ଅନେକ ଦିନ ତଳର କଥା। କୌଣସି ଏକ ଦେଶରୁ ଏକ ଜାହାଜ ବିନା ସୂଚନାରେ ଆସିଥିଲା ଏକ ଖଣିକୁ ମାଲ ନେବାକୁ। କିନ୍ତୁ ଜାହାଜରେ ଥିବା ବୁଢ଼ା ଚାଳକ ଜଣେ କହିଥିଲେ କି, ମାଲିକ, ଆମେ ବିନା ସୂଚନାରେ ଜାହାଜକୁ ନେଇ ଯାଉଛେ। ସେ ଖଣି ଆମକୁ ମାଲ ଦେବ କି ନାହିଁ ତାହା ଆମର ସନ୍ଦେହ ଅଛି। ଏହା ଶୁଣି ମାଲିକ କହିଥିଲେ, ତମେ ବ୍ୟସ୍ତ ହୁଅ ନା, ଆମେ ଠିକ୍ ସମୟରେ ପହଞ୍ଚିଗଲେ ସେ ଆମକୁ ମାଲ ଦେବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଅଛି। କିଛି ସମୟ ପରେ ଜାହାଜଟି ପହଞ୍ଚି ଯାଇଥିଲା ଖଣିରେ ଏବଂ ଖଣିରେ ପହଞ୍ଚି ଯାଇଥିବାରୁ ଏହି ଜାହାଜକୁ ଦେଖି ଖଣିର ଲାଇଟମ୍ୟାନଟି କହିଥିଲା ତାର ମାଲିକକୁ, ମାଲିକ, କୌଣସି ଏକ ଅଜଣା ଜାହାଜ ଆମ ଖଣିକୁ ମାଲ ନେବା ପାଇଁ ଆସିଛି, ପୁଣି ବିନା ସୂଚନାରେ ଆସିଛି। ତୁରନ୍ତ ଏହା ସହିତ ଯୋଗାଯୋଗ କର। ସେ ବିନା ସୂଚନାରେ ଆସିଥିବାରୁ ଦୂତକୁ ପଠାଅ, ତା ପାଖକୁ 5,000 ସ୍ୱର୍ଣ୍ଣ ମୁଦ୍ରା ସେ ଆମକୁ ଜରିମାନା ଦେବ। ମାଲିକର କଥା ଶୁଣି ଦୂତଟି ଯାଇଥିଲା ଜାହାଜର ପାଖକୁ ଏବଂ ଜାହାଜର କମାଣ୍ଡରକୁ କହିଥିଲା ଯେ, ମହାଶୟ, ଆପଣ ଆମ ଖଣିରୁ ମାଲ ନେଇପାରିବେ ନାହିଁ ଏବଂ ଆପଣ ବିନା ସୂଚନାରେ ଆସିଥିବାକୁ ଆପଣ 5,000 ସ୍ୱର୍ଣ୍ଣ ମୁଦ୍ରା ଜରିମାନା ଦେବେ। ଏହା ଆମ ମାଲିକଙ୍କର ଆଦେଶ। ଆପଣ ଅପେକ୍ଷା କରନ୍ତୁ, ମୁଁ ଆମର ମାଲିକଙ୍କ ସହିତ କଥା ହେଇ ଆପଣଙ୍କୁ ସନ୍ଦେଶ ଦେଉଛି। କଥା ଶୁଣି କମାଣ୍ଡରଟି ବାହାରିଥିଲା ନିଜର ମାଲିକଙ୍କ ସହିତ କଥାବାର୍ତ୍ତା ହେବା ପାଇଁ। ମାଲିକ, ଖଣିର ଦୂତ ଆସି କହିଥିଲା କି ସେ ଆମକୁ ମାଲ ଦେବାକୁ ମନା କରିଦେଇଛନ୍ତି ଏବଂ ଆମେ ବିନା ସୂଚନାରେ ଆସିଥିବାରୁ ସେ ଆମକୁ 5,000 ସ୍ୱର୍ଣ୍ଣ ମୁଦ୍ରା ଜରିମାନା ସ୍ୱରୂପ ଦେବାକୁ ଦାବି କରୁଛନ୍ତି। ସେ ଯଦି ଆମକୁ ମାଲ ନ ଦେବେ ତାହେଲେ ତମେ ଯୁଦ୍ଧର ଆୟୋଜନ କର ଏବଂ ଯୁଦ୍ଧ କରି ତାଙ୍କ ଖଣିକୁ ନଷ୍ଟ କରିଦିଅ। ଆମ ଜାହାଜ ଏ ଦେଶରେ ସବୁଠାରୁ ନାମୀ ଦାମୀ ଜାହାଜ। ଏହା ମୁଁ କେବେ ସହ୍ୟ କରିପାରିବିନି ଯେ ଆମେ ଅପମାନର ସହିତ ମାଲ ନ ନେଇ ଏ ଜାଗାରୁ ଫେରିଯିବା। ଆସି ପହଞ୍ଚି ଯାଇଥିଲା ଦୂତ ପାଖରେ ଏବଂ କହିଥିଲା କି, ଆପଣ ଯଦି ଆମ ଜାହାଜକୁ ମାଲ ନ ଦେବେ ତାହେଲେ ଆମେ ଯୁଦ୍ଧ କରିବୁ ବୋଲି ଚିନ୍ତା କରିଅଛୁ। ଯାହା ଆପଣଙ୍କ ଇଚ୍ଛା। ଏବଂ ଦୂତଟି ସେହି ଜାଗାରୁ ଫେରି ଯାଇଥିଲା। ଦୂତଟି ଆସି ପହଞ୍ଚି ଯାଇଥିଲା ନିଜ ମାଲିକଙ୍କ ପାଖରେ ଏବଂ କହିଥିଲା କି, ମାଲିକ, ସେ ଜାହାଜରୁ କମାଣ୍ଡର ସନ୍ଦେଶ ଦେଇଛନ୍ତି ତାଙ୍କ ଜାହାଜରେ ମାଲ ନଦେଲେ ସେ ଯୁଦ୍ଧ କରିବେ। ଆମେ ବି ମଧ୍ୟ ଯୁଦ୍ଧ କରିବାକୁ ତୟାର ଅଛୁ। ଯୁଦ୍ଧ ପାଇଁ ଆୟୋଜନ କରାଯାଉ। କିଛି ସମୟ ପରେ ଯୁଦ୍ଧର ଆରମ୍ଭ ହୋଇଯାଇଥିଲା। ଏମିତି ଯୁଦ୍ଧ ଚାଲିଥାଏ। ଏହି ଯୁଦ୍ଧ ଚାଲିଥିବା ମଧ୍ୟରେ ଖଣିର ମାଡ଼ରେ ଜାହାଜରେ ନିଆଁ ଲାଗି ଯାଇଥାଏ। ଏହା ଦେଖି ଜାହାଜର କମାଣ୍ଡର କହିଥିଲେ କି, ଆମର ଭୁଲ ହୋଇଯାଇଛି, ଆମେ ଆଉ କେବେ ବି ବିନା ସୂଚନାରେ ଆସିବୁ ନାହିଁ। ବିନା ସୂଚନାରେ ଆସି ଆଜି ଆମ ଜାହାଜରେ ନିଆଁ ଲାଗିକି ଯାଇଛି ଏବଂ ଏହା ସହିତ ଆମେ ବି ଏଠି ମୃତ୍ୟୁବରଣ କରିବାକୁ ଯାଉଛୁ। ଆପଣ ବି ମନେ ରଖନ୍ତୁ, ବିନା ସୂଚନାରେ କୌଣସି ଜାଗାକୁ ଯିବେ ନାହିଁ ଏବଂ କାହାକୁ ବି କଟୁ ବାକ୍ୟ କହି କାହାକୁ ଅପମାନ ବି କରନ୍ତୁ ନାହିଁ। ନିଜର ଗର୍ବ ବି କେବେ ବି ରଖନ୍ତୁ ନାହିଁ, ନହେଲେ ଆମ ପରି ଆପଣଙ୍କ ଅବସ୍ଥା ଦିନେ ବି ହୋଇ